5T सचिवों सभास्थल में बीजेपी नेत्री स्मृतिरेखा पही विरोध पांड्यान को देखाइले कला पताका सेपटे स्मृतिरेखा को बीजेडी नेता दुर्व्यवहार अभियोग जार विजुअल आप देखुंट 5T सचिवों सभास्थल रहा जो बीजेपी नेत्री स्मृतिरेखा पही विरोध करते कला पताका देखाई पांड्यान को सेपटे किंतु स्मृतिरेखा को बीजेडी नेता दुर्व्यवहार कर ନାଇଁ ନାଇଁ ଦେଖନ୍ତୁ ମୋର ତ ପ୍ରଥମ କଥା ରହିଲା ମୁଁ ହେଉଛି ଜଣେ ମହିଳା ଯଦି ନବୀନ ପଟ୍ଟନାୟକ ଯଦି 5T ସଚିବ ହେଉଛନ୍ତି ଆମର ଯେଉଁ ସରକାରୀ ଅନୁଷ୍ଠାନରେ ଯିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯଦି 5T ସଚିବ ତାଙ୍କର ଯେଉଁ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମାଆକୁ ସମ୍ମାନ ଦିଆଯାଉ ମୁଁ ବି ହେଉଛି ଗୋଟିଏ ମହିଳା ମୁଁ ବି ହେଉଛି ଗୋଟିଏ ନାରୀ ଖାଲି ମାଆକୁ ସମ୍ମାନ ତା ମାନେ ନୁହଁ କି ମାଆକୁ ସମ୍ମାନ ମିଶନ ଶକ୍ତି SHG ଗ୍ରୁପ ତା ଭିତରେ ଆମେମାନେ ବି ଜଣେ ଜଣେ ମାଆ ଜଣେ ଜଣେ ଭଉଣୀ ତ ସେହି ହିସାବରେ ଆମକୁ ସମ୍ମାନ ଦେବା କଥା ଆଜି ଯେଉଁ ମୁଁ ଗଲି କଳା ପତାକା ପ୍ରଦର୍ଶନ ହେଲା ସେଠି ସେ କେଉଁପରି ଭାବରେ ଗୋଟିଏ ଆତଙ୍କ ଭାବରେ ଆଉ କେମିତି ସେମାନେ ହେଉଥିଲେ ତ ଏଥିରୁ ଜଣାପଡ଼ୁଥିଲା କେଉଁ ଗୁଣ୍ଡାଗର୍ଦ୍ଦିରେ ସେମାନେ ମାଆକୁ ସମ୍ମାନ ଦେଉଛନ୍ତି ମାଆଙ୍କ ସହିତ ଉଚିତ ବ୍ୟବହାର କରୁଛନ୍ତି ଜଣେ ଭଉଣୀ ସହିତ ଉଚିତ ବ୍ୟବହାର କରୁଛନ୍ତି ଆଉ ଏଥିରୁ ଜଣାପଡ଼ୁଛି କି ସେମାନଙ୍କର ଖାଲି ଗୋଟିଏ ଏଇଟା ହେଉଛି ଗୋଟିଏ ପ୍ରସଙ୍ଗ କି ମାଆକୁ ସମ୍ମାନ ଏଇଟା ହେଉଛି ଗୋଟିଏ ଭୋଟ ବ୍ୟାଙ୍କ ଭୋଟ କେମିତି ମହିଳାମାନଙ୍କ ଠାରୁ ଇନକ୍ୟାଶ କରାଯିବ ଏଇଟା ହେଉଛି ଗୋଟିଏ ପ୍ରୋସେସ୍ ଏଇଟା ଗୋଟିଏ ସେଣ୍ଟିମେଣ୍ଟ ନୁହଁ ତାଙ୍କ ଲାଗି ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱନାଥ ରହିଛନ୍ତି ବିଶ୍ୱନାଥ ଆଜି 5T ସଚିବଙ୍କ ଗସ୍ତ ବେଳେ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି ଖାସ କରି ସ୍ମୃତିରେଖା ପହଞ୍ଚି ରହିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆସିଛି ଏବଂ ସେ କ୍ଷୋଭ ବି ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ଆଟାକ୍ କରି କହିଛନ୍ତି କି ସରକାରଙ୍କର ଯେଉଁ ସ୍ଲୋଗାନ ମାଆକୁ ସମ୍ମାନ ତାହା କେବଳ କଥାରେ କାମରେ ନୁହଁ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି କ'ଣ ଘଟଣା ଘଟିଥିଲା ଆଜି ନିହାତି ଭାବେ ନୀଳିମା ଦେଖନ୍ତୁ ଆଜି 5T ସଚିବ VK ପାଣ୍ଡିଆନଙ୍କ ଗସ୍ତକୁ ନେଇ ଯେଭଳି ଭାବେ ପରିସ୍ଥିତି ଉପୁଜିଥିଲା ଏହି ଯାଜପୁରରେ ପ୍ରତିଟି ସ୍ଥାନରେ ପ୍ରତିବାଦର ସ୍ୱର ଆଉ ପ୍ରତିଟି ସ୍ଥାନରେ BJD କର୍ମୀଙ୍କର ଗୁଣ୍ଡାଗିରି ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏହିସବୁ ଭିତରେ ମାଆକୁ ସମ୍ମାନ ଯେଉଁ ନାରା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପଦାରେ ପଡ଼ିଛି କାହିଁକି ନା ଜଣେ ଯେତେବେଳେ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଯେତେବେଳେ ସ୍ମୃତିରେଖା ପହି ଯେତେବେଳେ କଳା ପତାକା ପ୍ରଦର୍ଶନ କରିଥିଲେ ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ଅପବ୍ୟବହାରର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା ଏ ସମ୍ପର୍କରେ ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କିଭଳି ଥିଲା ସେ ପରିସ୍ଥିତି କାହିଁକି ସେଭଳି ପରିସ୍ଥିତି ଉପୁଜିଲା ଆଉ କେମିତି ସିଏ ତାକୁ ବରଦାସ୍ତ କରିଥିଲେ ସେ ନିଜ ମୁହଁରୁ ନିଜେ ସିଧାସଳଖ କହିବେ କିଭଳି ଥିଲା ସେ ପରିସ୍ଥିତି ଆପଣ ଯେତେବେଳେ କଳା ପତାକା ପ୍ରଦର୍ଶନ କରିଥିଲେ କାହିଁକି ଏମିତି ଆପଣଙ୍କୁ ଅପବ୍ୟବହାରର ସାମ୍ନା କରିବାକୁ ପଡ଼ିଥିଲା ଦେଖନ୍ତୁ ଆଜି ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ପାଣ୍ଡିଆନ 5T ସଚିବ ପାଣ୍ଡିଆନଜୀଙ୍କର ଗ୍ରସ୍ତ ଥିଲା ଆଉ ଏ ଗ୍ରସ୍ତରେ ସେ ନର୍ମାଲି ସମସ୍ତଙ୍କର ଗ୍ରିଭାନ୍ସ ରଖୁଥିଲେ ତ ଯେହେତୁ କୋଟି କୋଟି ଟଙ୍କା ଏଥିରେ ରାଜ୍ୟ ସରକାରଙ୍କର ରାଜ୍ୟ କୋଷରୁ ଖର୍ଚ୍ଚ ହେଉଛି କି ଫିଲ୍ଡରେ ଯାଇକି ସିଏ ଲୋକମାନଙ୍କ ସହିତ ମିଶିକି ତାଙ୍କ ଗ୍ରିଭାନ୍ସ ଶୁଣନ୍ତୁ ଗ୍ରିଭାନ୍ସ ଉପରେ କାମ ହେଉ ତା ଦେହରେ ମଧ୍ୟ ଆମେମାନେ ବି ସାମିଲ ଅଛୁ କାହିଁକି ଯେହେତୁ ରାଜ୍ୟ ସରକାରରେ ରାଜ୍ୟରେ ଏଠିକାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯଦି ଗ୍ରିଭାନ୍ସ ଶୁଣା ହେଉଛି ତ ଜଣେ ବ୍ୟକ୍ତିଙ୍କର ଗୋଟିଏ ପର୍ଟିକୁଲାର ଗୋଟିଏ ଦଳର BJD ଦଳର କାହିଁକି ଶୁଣାଯାଉଛି ଏଠି ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି ତାଙ୍କର ଗ୍ରିଭାନ୍ସଟା କାହିଁକି ନିଆଯାଉନି ଆର ପ୍ରତିବାଦ କରିବା ପାଇଁ ମୁଁ ସ୍ମୃତିରେଖା ପହି ଆମ ଟିମ୍ ସହିତ ଆମେ ଯାଇଥିଲୁ କି ଆମ ଗ୍ରିଭାନ୍ସ ଶୁଣାଯାଉ ତା ସାଙ୍ଗରେ ଆମେ ବସିକି ଆମ ଗ୍ରିଭାନ୍ସ ବି ଆମେ ଦେଇଥାନ୍ତୁ ଭିତରେ ଯାଇସାରିଲା ପରେ କିନ୍ତୁ BJDଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଯେଉଁପରି ଭାବରେ ସେଠି ଗୁଣ୍ଡାଗର୍ଦ୍ଦି ପୁଲିସ ପ୍ରଶାସନକୁ ବି ହେଟାଦର କରିକି ଇଭିନ୍ ଇଫ୍ SPK ଉପରେ ବି ଚଢ଼ଉ କରିକି ଯେଉଁପରି ଭାବରେ ଗୁଣ୍ଡାଗର୍ଦ୍ଦି ସାଜିଛନ୍ତି ଏଥିରୁ ଜଣାପଡ଼ୁଛି କି ଏଠି 5T ସଚିବ ଏଠି ଆସିକି ଗ୍ରିଭାନ୍ସ ନୁହଁ ଏଠି ତାଙ୍କର ନିଜର ପ୍ରଚାର ପ୍ରସାର ଆଗାମୀ ଦିନରେ ଯେହେତୁ 24କୁ ନିର୍ବାଚନ ଆସୁଛି ତାଙ୍କର ନିଜର ପ୍ରଚାର ପ୍ରସାର ତାଙ୍କର ନିଜର ଦଳର ପ୍ରଚାର ପ୍ରସାର କରିବା ପାଇଁ ସିଏ ପୁରା ପ୍ଲାନିଂ ୱେରେ ଏଠିକି ଆସିଛନ୍ତି ଗ୍ରିଭାନ୍ସ ହେଉଛି ମୂଲ୍ୟ ହିଁ ଖାଲି କିଛି ଗୋଟେ ପେପରର ଗୋଟିଏ ଖାଲି ଗୋଟିଏ ଫର୍ଦ୍ଦ ଗୋଟିଏ ପେଜ୍ ଗ୍ରିଭାନ୍ସର ମାନେ କିଛି ନାହିଁ ଆପଣ ବି ଦେଖିପାରୁଥିବେ ଯେଉଁପରି ଭାବରେ ପଛରେ ବି ଦେଖୁଥିବେ ଯେଉଁପରି ଭାବରେ ମାଆ ମାଉସୀମାନେ ଆମେ ବି ଦେଖୁଛୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଆମ୍ବୁଲାନ୍ସରେ ଭର୍ତ୍ତି ହୋଇକି କଟକ ରେଫର ହେଲେଣି ଏମିତି କେସେସ୍ ହୋଇଗଲାଣି ବହୁତ ଲୋକକୁ ଆମେ ବି ରାସ୍ତାରେ ଯିବା ଗଲାବେଳକୁ ପାଣି ଦେଉଛୁ ଏମିତି ଅବ୍ୟବସ୍ଥା ଭିତରେ ଲୋକକୁ ଉଠେଇକି ମୂଲ୍ୟାଙ୍କ ପରି 500 ଟଙ୍କା 600 ଟଙ୍କାରେ ମୁଣ୍ଡ ବିକିକି ଯେଉଁପରି ଭାବରେ ଲୋକମାନଙ୍କୁ ଧମକ ଚମକ ଦିଆହେଇକି ନିଆଯାଉଛି ଏଇଟା ମୋତେ କାହିଁକି ଲାଗୁନାହିଁ କି ଗଣତନ୍ତ୍ରରେ ଏଇ ରୂପରେ ଏସବୁ ଜିନିଷ ହେବା କଥା ନିହାତି କେଉଁଠି ନା କେଉଁଠି 25 ବର୍ଷ ଭିତରେ ଯେଉଁ ଗୁଣ୍ଡା ଶାସନ ସାଜିଛି ଆକୁ ଆଗାମୀ ଦିନରେ ଲୋକ ବିରୋଧ କରିବେ ଆଉ ଆର ପରିଣାମ ଆଗକୁ ନିହାତି ଭାବେ ଦେଖନ୍ତୁ ଇଏ ଯେମିତି କଥା କହୁଥିଲେ
जे लोक असुस्थ हो एपड़ी अव्यवस्था रही कटक रेफर होती माँ को सम्मान नारी की सम्मान सी जमी संपूर्ण रूपे फेल मारे आम अगर जनकर प्रतिक्रिया ने किभली से परिस्थिति आपत जो जाते कला पता प्रदर्शन करने को सी आपन को कौन परिस्थिति देखा मिलता कौन ताक फेस ये तो जो हिसाब से 5T सचिव आस सरकारी कर्मचारी जेहेतु सी केन्द्र सरकार द्वारा अपॉइंट ओडिशा कैडर तेणु तांकर प्रथम काम है सर्वदल कांग्रेस हो बीजेपी हो बीजेडी हो बा जे कोनोसी दल हो सबु दलर ग्रीभांस चेष्टा को से ग्रहण करवा उचित तेणु आम ग्रीभांस दवा उद्देश्य से जाइलु आमर ग्रीभांस से शुणतु किंतु जेतेबेले सेठी आम पहुँचल सेठी जो भली भाव में मैडम को दुर्व्यवहार करागला तेणु मैडम से समय कला पता प्रदर्शन कले जेहेतु विरोध कर कला पता प्रदर्शन कले तेणु यहीटा ठीक नुह जड़े सरकारी कर्मचारी से आसी तेणु सबु दल ग्रीभांसेस को सी ग्रहण करेंगे यहीटा हूँ सिस्टम बीजेडी कर्मी मानकर किभली व्यवहार थी यहाँ तो कर्मी सम्मिलन यहीटा तो किसी नुह आप 100% देखिपे से यहाँ कर्मी सम्मिलन सरकारी कर्मचारी कौन से कार्यक्रम यहाँ नुह तेणु आउ से बीजेडी जो युववाहिनी रही बीजेडी युववाहिनी बीजेडी ड्रेस शंख ड्रेस पिंधि जो भली भाव में दुर्व्यवहार कले अत्यंत निंदनीय तेज निहाति भाव ये सरकारी कार्यक्रम नुहे ये है कर्मी कार्यक्रम ये है बीजेडी कार्यक्रम से अव्यवस्था भी देखा जाए कर्मी मान गुंडा बेस ताती विरोधी कारण आज स्मृतिरेखा पही को जो भाव में दुर्व्यवहार कर से अभियोग करते खाली स्मृतिरेखा पही नुह अनेक बीजेपी कर्मकर्ता विरोध करते जो गस्त जो कार्यक्रम को प्रायोजित बोली सीधा सड़क आक्षेप कर।